ଯିବୁ ସେଠିକି ଯା ଏଠି ବ ଏ ପିଢାରେ ବଲ ସେଠି ବସିଲେ ବନ୍ଦିଆ ହବ ପରା ହଁ ମୁଣ୍ଡିଆ ମାରିବୁ ହଉ ହୁଳା ହୁଳି ପଡିବ ଏଠିକି ପିଢାରେ ବସୁନ କାକା ଯିବ ପାଖକୁ ଯିବ କାକା ମୁଁ ପଳେଇବି ପରଟି ହଁ ସେଠି ବସ ମୁଁ ଦେବି ମା ତୁ କଣ ଦେବୁ ପ୍ରୋବ୍ଲେମ ହଁ ପିଠା ଏଇ ବସ ତା କଣ ପକେଇ ଦେ ବସ୍ତା ଗରମ ହଉଛି ତ ଆଖି ପକେଇବନି ଧଇଁ ପଲି ଆଲୋ ବସୁନୁ ସେ କାକା ପାଖରେ ବସିଥିବ କେତେ ହେଲା? 2 ହେଲା। Apa ke rumah?